ଅପାଲୋ ସତରେ କ'ଣ ତୁ ମତେ ଏତେ ଭଲ ପାଉ? ତୁ କୋଉଠି ଜାଣିନୁ ତୋ ଅପା ତତେ କେତେ ଭଲ ପାଏ। ତାହେଲେ ମୋର ଗୋଟେ କଥା ରଖିବୁ। କ'ଣ କହୁନୁ? ପିଲାଦିନେ ଯୋଉ ଗୀତଟା ଗାଇ ତୁ ମତେ ଶୁଣାଉଥିଲୁ ସେଇ ଗୀତଟାକୁ ତୁ ମତେ ଶିଖେଇ ଦବୁ। କୋଉ ଗୀତ? ସେଇ ଆଖିରେ ଆଖି ଆଖିରେ ଆଖି କାହିଁକି କାନ୍ଦୁଛୁ କହରେ ଆଖି। ଗାନା ମୁଁ ଗାଇପାରିବିନି। ପ୍ଲିଜ ଗାଲୋ। କହିଲି ପରା ମୁଁ ଗାଇପାରିବିନି। ଆଲୋ ସେ ଗୀତଟା ଶିଖିବା ମୋର ନିହାତି ଦରକାର। ଗାଇପାରିବିନି। ଗାନା ଗାଇପାରିବିନି। ଆଲୋ ତତେ ମୋ ରାଣ